କୌଣସି ମନ୍ତ୍ରୀ ବା ଶାସକ ଦଳ ନେତାଙ୍କ ନାଁରେ ଅଭିଯୋଗ ଆସୁଛି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏହି ସ୍ଥିତି ବର୍ତ୍ତମାନ ଉପୁଜିଛି ରାଜ୍ୟରେ। ଆଜି 120 ଦିନ ବିତିଗଲା କିନ୍ତୁ ମମତା ମେହରକୁ ନ୍ୟାୟ ମିଳିଲା। ଦେଖନ୍ତୁ, ଇଏ ସରକାର କେବଳ ଯେଉଁମାନେ ଦାଗୀ ଏବଂ ଯେଉଁମାନେ ଅସାମାଜିକ ବ୍ୟକ୍ତି ତାଙ୍କୁ ନେଇ ନିଜ ସରକାର ଚଲାଉଛି। ମୁଖ୍ୟମନ୍ତ୍ରୀ ଖୋଦ ନିଜେ ସବୁ ଦାଗୀ ମନ୍ତ୍ରୀମାନଙ୍କୁ ନିଜେ ସାଥିରେ ରଖିଛନ୍ତି, ନିଜ ଛତ୍ର ଛାୟାରେ ରଖିକିନା ତାଙ୍କୁ ଆଇନର ବାଟ ଦେଖାଉଛନ୍ତି ମୁକୁଳିବା ପାଇଁ। ନହେଲେ ଆଜି 4 ମାସ ପୁରିଥିଲା ଯେତେବେଳେ ଆଜି ଚାର୍ଜସିଟ୍ ଦାଖଲ କରିପାରିନାହିଁ ଓଡ଼ିଶା ସରକାର, ଯେତେବେଳେ ତା ପାଖରେ ହାଇକୋର୍ଟ ପାଖରେ ମୁଖ୍ୟ ଆସାମୀ ଗୋବିନ୍ଦ ସାହୁ, ସିଏ ଆଜି ବେଧଡ଼କରେ ସେଠୁ ବରା ସେଠୁ ରିହା ହେବ। ଯେଉଁ ରିହାରେ ଆପଣ ଗୋଟିଏ ବୋଲି ଦୋଷୀ ଯିଏ ସିଏ ଥିଲା ଜେଲରେ ତାକୁ ବି ରିହା ଯେତେବେଳେ କରିଦେବେ, ଏଠି ଆପଣ ଓଡ଼ିଶାବାସୀଙ୍କୁ କହିବେ କ'ଣ ନା ନ୍ୟାୟ ଆମେ ମହିଳାଙ୍କୁ ଦେଉଛୁ, 70 ଲକ୍ଷ ମହିଳାଙ୍କୁ ସଶକ୍ତ କରିଛୁ। ଆମେ ପ୍ରଶ୍ନ କରିବାକୁ ଆଜି ନବୀନ ବାବୁଙ୍କ ଘରକୁ ଯାଉଛୁ ଯେ ଆମେ କ'ଣ ନ୍ୟାୟର ପ୍ରକ୍ରିୟାରେ ଅଛୁ। ତୁମେ ନ୍ୟାୟର ପ୍ରକ୍ରିୟାରେ ଯଦି ଥିଲୁ ତାହେଲେ ତୁମେ ଆଜି ଯାଏଁ କାହିଁ ଚାର୍ଜସିଟ୍ ଦାଖଲ କରିପାରିଲ ନାହିଁ। ଏବଂ ଚାର୍ଜସିଟ୍ ଦାଖଲ ନ କରିଥିବା କାରଣ ହେଉଛି ଆଇନର ହାତକୁ ଏମାନେ ନିଜର କଡ଼ିରେ ବାନ୍ଧି ରଖିଛନ୍ତି, ଆଇନକୁ ତା ବାଟରେ ଯିବାକୁ ଦେଉନାହାନ୍ତି, କେବଳ ସ୍ଲୋଗାନ କ୍ୟାପସନ୍ କରି ରଖିଛନ୍ତି। ଆଇନ ତା ବାଟରେ ଯିବ, ଲ ୱିଲ୍ ଟେକ୍ ଇଟ୍ସ ଓନ୍ କୋର୍ସ ବୋଲି ନବୀନ ବାବୁ ଯେଉଁ ଶବ୍ଦ କହୁଛନ୍ତି ସେ କେବଳ କ୍ୟାପସନ୍ରେ ରହିଛି, ହାତରେ ଓଡ଼ିଶା ମାଟିରେ ନାହିଁ। ଆମେ ସମସ୍ତେ ଜାଣିଛୁ ଯେ ଓଡ଼ିଶାରେ ମହିଳାମାନେ ଅସହାୟ ନିର୍ଯାତିତ ଅଛନ୍ତି। ଇଏ ପ୍ରତିବାଦରେ ଇଏ ଆନ୍ଦୋଳନ ଆଜି ହେଉଛି। ଏ ଆନ୍ଦୋଳନକୁ ଆମେ ଆରମ୍ଭ କରିଥିଲୁ, ଏ ଆନ୍ଦୋଳନକୁ ଆମେ ମମତା ମେୟରଙ୍କୁ ନ୍ୟାୟ ନ ମିଳିଲା ଯାଏଁ ଏ ଆନ୍ଦୋଳନ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାଲୁ ରହିବ।